ଆମ ଜିଲ୍ଲାର ପ୍ରଥମ କ୍ୟୁର ବେ କ୍ଲିନିକ୍, ଯେଉଁଟା ଗୋଟେ କି ଆମ ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଆଡ଼ିସନ୍ ହୋଇଛି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ। ମଡର୍ଣ୍ଣ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରିକି ଏମାନେ କ୍ୟୁର ବେ ମାଧ୍ୟମରେ ପ୍ରତିଷ୍ଠିତ ଡାକ୍ତରମାନଙ୍କ ସହିତ ପେସେଣ୍ଟ ମାନେ ଡାଇରେକ୍ଟ ତାଙ୍କର କନସଲଟେସନ୍ କରିପାରିବେ, ତାଙ୍କର ପ୍ରେସ୍କ୍ରିପ୍ସନ୍ ବି କରିପାରିବେ, ବିଭିନ୍ନ ପ୍ରକାର ଟେଷ୍ଟିଂ ଗୁଡ଼ା ବି ଏଠି ହୋଇପାରିବ। ସେ କ୍ୟୁର ବେରେ ନିଶ୍ଚିତ ଭାବରେ ଇଏ ଗୋଟେ ନୂତନ ଭାବରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ମାନେ ଯେଉଁମାନେ ପ୍ରତିଷ୍ଠିତ ଲୋକମାନେ ଯେଉଁମାନେ ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିବ ତା ପାଇଁ ଚିନ୍ତା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏହି କ୍ୟୁର ବେର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଗ୍ରାମାଞ୍ଚଳବାସୀ ଯେମିତି ଏହାର ଦ୍ୱାରା ବିଶେଷ ଭାବରେ ଉପକୃତ ହୋଇପାରିବେ, ତା'ର ଫାଇଦା ପାଇପାରିବେ, ସେଥିପାଇଁ ଆଶା ବି ରଖୁଛି। କ୍ୟୁର ବେ ଗୋଟେ ଅଭିଯାନ ଯଦ୍ୱାରା ଆମେ ଉତ୍ତମ କ୍ୱାଲିଟିର ହେଲ୍ଥ କେୟାର ଗ୍ରାମାଞ୍ଚଳକୁ କେମିତି ପହଞ୍ଚାଇ ପାରିବୁ ଏକଦମ ଆଫୋର୍ଡେବଲ୍ ପ୍ରାଇସିଂରେ। ଆଉ ଏଇ ଅଭିଯାନଟାକୁ ସକ୍ସେସଫୁଲ୍ କରିବା ପାଇଁ ଆମେ କ'ଣ କରିଛୁ, ଟେକ୍ନୋଲୋଜି ଆଉ ହେଲ୍ଥ କେୟାରକୁ ଗୋଟେ ମିଶ୍ରଣ କରୁଛୁ। ଆମେ ଗୋଟେ ବହୁତ ଭଲ ଟେକ୍ନୋଲୋଜି ପ୍ଲାଟଫର୍ମ ଉପରେ ପୁରା ହେଲ୍ଥ କେୟାର ଇକୋସିଷ୍ଟମ୍, ଯେଉଁଟା ଡାକ୍ତର, ହସ୍ପିଟାଲ, ଫାର୍ମାସି, ଲ୍ୟାବ୍ ସମସ୍ତଙ୍କୁ ଏକଗ୍ରତ କରୁଛୁ। ଆଉ ଆମେ ଦୂର ଦୂର ଅଞ୍ଚଳ ଯେଉଁଠି ହେଲ୍ଥ କେୟାରର କିଛି ସୁବିଧା ନାହିଁ ସେଇଠି ଆମେ ଏମିତି ଫିଜିକାଲ୍ ସେଣ୍ଟର ଖୋଲୁଛୁ ଯେଉଁଥିରେ ଆପଣଙ୍କର ଟ୍ରେନ୍ଡ ହେଲ୍ଥ କେୟାର ଲୋକ ରହୁଛନ୍ତି, ଯିଏ ଆମର ଏଇ ପ୍ଲାଟଫର୍ମ ଥ୍ରୁରେ ଡାକ୍ତର ହସ୍ପିଟାଲଙ୍କର ସେବା ଲୋକଙ୍କ ଯାକେ ପହଞ୍ଚାଇ ପାରିବେ। ଓଡ଼ିଶାରେ ଆମେ ଆଜି ଆମର 6th ଇ କ୍ଲିନିକ୍ ଖୋଲିଲୁ, ବୌଦ୍ଧ ଡିଷ୍ଟ୍ରିକ୍ଟର ଏଇଟା ପ୍ରଥମ, କିନ୍ତୁ ପ୍ରଥମ କିନ୍ତୁ ଏଇଟା ସରିବନି, ଏଇଠୁ ଆମର ଗୋଟେ ଆରମ୍ଭ ହେଲା। ଏଇଠି ଆମର ବହୁତ ଆଉ ଖୋଲିବା ପ୍ଲାନ୍ ଅଛି, ଆମ ସହିତ ଏକଦମ ଆରମ୍ଭରୁ ମିଶିଛନ୍ତି, ଏଇଠି ଠିଆ ହୋଇଛନ୍ତି ଦୁଇ ଜଣ, ସୁବ୍ରଜିତ ଆଉ ବିକାଶ। ଆଉ ଆମେ ଦେଖୁଛୁ କି ଆମେ ମିଶିକିନା ଆପଣମାନଙ୍କ ପାଇଁ କେମିତି ଏଇ ଉତ୍ତମ କ୍ୱାଲିଟିର ହେଲ୍ଥ କେୟାର ଆପଣଙ୍କ ଘର ତାକେ ପହଞ୍ଚାଇ ପାରିବୁ। ଡିଜିଟାଲ ଆଉ ଟେକ୍ନୋଲୋଜି ସହିତ ସବୁ ଜିନିଷ ମ୍ୟାଚ୍ କରିଛି। ଫେସବୁକ୍ ଯୁଗରେ ହୁଏତ ଆମେ ସବୁ ସାଙ୍ଗକୁ ପାଇପାରୁଛୁ, ନେଇକି ହ୍ୱାଟ୍ସଆପ୍ରେ ପାଇପାରୁଛୁ, କିନ୍ତୁ ଡକ୍ଟରକୁ ପାଇପାରୁନୁ। ତ ଯଦି ଆମେ ଲଜିକାଲି ଦେଖିବା ଏରାଉଣ୍ଡ 70% ଲୋକ ରହନ୍ତି ଆମର ଗାଁରେ ରୁରାଲ ବେଲ୍ଟରେ, କିନ୍ତୁ 75% ଡକ୍ଟର ରୁହନ୍ତି ଟାଉନ୍ରେ। ତ ଗୋଟେ ମିସ୍ପ୍ରପୋର୍ସନ୍ ଅଛି, ଚାହିଁଲେ ଗାଁ ଲୋକଙ୍କୁ ଡାକ୍ତରଙ୍କ ସେବା ମିଳୁନି। ତ ସେଇଟା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଡିଜିଟାଲ ମାଧ୍ୟମରେ, ଯାହାଦ୍ୱାରା କି ଗୋଟେ ପେସେଣ୍ଟକୁ ଯେମିତି ସାହାଜପାଲ ହେଉ କି ଯେଉଁ ରୁରାଲ ବେଲ୍ଟ ରହୁଛନ୍ତି ତାଙ୍କୁ ୱିଦିନ 15 minutes ଗୋଟେ ଭଲ ଡକ୍ଟର କନସଲ୍ଟ କରିହେବ। ମୁଁ ନିଜେ UKରେ ଅକ୍ସଫୋର୍ଡ଼ରେ ପଢ଼ୁଥିଲି, କିନ୍ତୁ ସେଇଠି ଦେଖିଛି ସେଇଠି ଡକ୍ଟର ମିଳନ୍ତିନି ଅଧଘଣ୍ଟା ଘଣ୍ଟାରେ, କିନ୍ତୁ ଟେକ୍ନୋଲୋଜି ଯେହେତୁ ଆମକୁ ଫେସବୁକ୍ରେ ହଜି ଯାଇଥିବା ସାଙ୍ଗକୁ ଖୋଜିବାକୁ ଚାନ୍ସ ଦେଉଛି, ତ ଆମେ ଗୋଟେ ଅଭିନବ ଚେଷ୍ଟା କରୁଛୁ। କିନ୍ତୁ ଅନଲାଇନ୍ ମିଡ଼ିୟମରେ ଆପଣମାନଙ୍କୁ ଗୋଟେ ଡକ୍ଟର ବି ମିଳିପାରିବେ 15 minutesରେ, ଆଉ ଯେତିକି ବେଷ୍ଟ ହେବ ଆମେ ଟ୍ରାଏ କରୁଛୁ ପ୍ରାଇମେରୀ ହେଲ୍ଥ କେୟାର ପାଇଁ। ଆମେ ଓଭର କମିଟ୍ କରୁନୁ, ଭାବନ୍ତୁନି ଏଇଠି ଯଦି ସିରିୟସ୍ ପେସେଣ୍ଟ ଆସିବ ଆମେ ତାକୁ ସର୍ଜରୀ କରିଦେବୁ, କିନ୍ତୁ ଆମର ଟାଇଅପ୍ ଅଛି ଆପୋଲୋ ଆମରି ବହୁତ ବଡ଼ ବଡ଼ ହସ୍ପିଟାଲ ସହିତ, ଆଉ ଇଭେନ୍ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ବି ଏକ୍ସେପ୍ଟ ହେବ, ସେଗୁଡ଼ା ପାଇଁ ଚେଷ୍ଟା ଚାଲିଛି। ମେନ୍ ଉଦ୍ଦେଶ୍ୟ ହେଉଛି ଗାଁ ଲୋକଙ୍କୁ ହୁଏତ ଏଇଟା ହେଲ୍ପ କରିବ, ଆଉ ଯଦି ହେଲ୍ପ କଲା ଫ୍ୟୁଚର୍ରେ ତାହେଲେ ଆମେ ବୌଦ୍ଧରେ ଆଉ ଅଲଗା ଜାଗାରେ ବି ଏକ୍ସପାନ୍ସ କରିବାକୁ ଟ୍ରାଏ କରିବୁ। ମେନ୍ ଲୋକ ଏଇଠୁ ବେନିଫିଟ୍ ହେବା ଦରକାର, କି ଓଡ଼ିଶାର ଅଲଗା ଜିଲ୍ଲାରେ ବି ଚେଷ୍ଟା କରିବୁ, କି ଓଡ଼ିଶା ବାହାରକୁ ଯିବାର ବି ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। କିନ୍ତୁ ଏଟ୍ ଦି ଏଣ୍ଡ ଅଫ୍ ଦି ଡେ ପିପୁଲ୍ ସୁଡ୍ ଗେଟ୍ ବେନିଫିଟେଡ୍। ଧନ୍ୟବାଦ। କ୍ୟୁର ବେ କିଂ ବୋଲେ ଏଇଟା ଆଜ୍ଞା ଦେଖନ୍ତୁ, ଏଇ କ୍ୟୁର ବେ ଯେଉଁ ଆପଣଙ୍କର ଏଠି ଉଦ୍ଘାଟନ ହେଇଛି, ୟାଦ୍ୱାରା କେମିତି ଉପକୃତ ପାଇବେ ଟିକେ କହିବେ। ମୁଁ ପୂର୍ଣ୍ଣାନନ୍ଦ ମେହେର, ସାହସପା। କ୍ୟୁର ବେ ଯେଉଁ ଏଇ ଜାଗାରେ ଉଦ୍ଘାଟନ ହେଇଛି, ବହୁତ ସୁବିଧା ଆମେ ପାଇବୁ, ଆଉ ଆଖପାଖ ଆମର 5 ପଞ୍ଚାୟତର ଲୋକମାନେ ଉପକୃତ ହେବେ। ଆଉ ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ କରିଛି ବହୁତ ବଢ଼ିଆ ସୁଯୋଗ କରିଛି। ଆଉ କୁହନ୍ତୁ ଯେ ଆମର ରୋଗ ଦୁଃଖ ହେଲେ ଭୁବନେଶ୍ୱର ଯାଇକି ଦୂରିଆ ଦୂରିଆ ବଡ଼ ବଡ଼ ଡାକ୍ତରକୁ ଦେଖେଇ ଖର୍ଚ୍ଚାନ୍ତରୁ ରକ୍ଷା, ହଁ ଆମେ ବହୁତରୁ ଯେଉଁ ଯିବା ଆସିବା କରୁଛୁ ଭୁବନେଶ୍ୱର ଆପୋଲୋ କଳିଙ୍ଗ କି ସୋମ, ସେଠୁ ଆମେ ଯେଉଁ ଯାଇକି ଯାହା ଟ୍ରିଟମେଣ୍ଟ ପାଉଛୁ ଏଠି ବି ଅନଲାଇନ୍ରେ ଆମେ ଟ୍ରିଟମେଣ୍ଟ ପାଇବୁ। ଏତିକି ତାମାନେ ସୁବିଧା କଲେ ଆମକୁ ବହୁତ ବଢ଼ିଆ ହେବ। ଦେଖନ୍ତୁ ଆମେ ତ ଏଇଟା କେବଳ ଏଇଟା ବୌଦ୍ଧରେ ଏବେ ଷ୍ଟାର୍ଟ କଲୁ, ଗୋଟେ ହିଁ ହେଲା, ଆମେ ଆଗକୁ ଆହୁରି ପ୍ଲାନିଂ ରଖିଛୁ ଯେମିତି ସବୁ ଜାଗାରେ ସବୁ ଗ୍ରାମାଞ୍ଚଳମାନଙ୍କରେ ଏଇଟା ଧୀରେ ଧୀରେ ଯେମିତି ଲୋକମାନେ ଏହାର ବେନିଫିଟ୍ ପାଇପାରିବେ। ତ ଯେଉଁଟା ଆଗରୁ ବି ସାର୍ମାନେ କହିଲେ, ଡକ୍ଟର ଯେଉଁମାନେ ବଡ଼ ବଡ଼ ଡକ୍ଟରମାନେ ଆସିଲେ, ପ୍ରଫେସର୍ମାନେ ଆସିଲେ, ସେମାନେ ତ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଯେ ଏହାର ଟ୍ରିଟମେଣ୍ଟଟା କେମିତି ହେବ, ଏହାର ଟେଷ୍ଟ ସବୁ କେମିତି ରହିବ। ମୁଁ କେବଳ ଗୋଟିଏ କଥା କହିପାରିବି ଯେହେତୁ ଆମେ ଗ୍ରାମାଞ୍ଚଳରେ କରୁଛୁ,
କମ୍ ଖର୍ଚ୍ଚ, ଯେମିତି ଆମେ ସପୋଜ୍ କଟକ ଯାଇଥାନ୍ତୁ କି ଭୁବନେଶ୍ୱର ଯାଇଥାନ୍ତୁ କି ବଡ଼ ମେଡ଼ିକାଲ ଯାଇଥାନ୍ତୁ, ବହୁତ ଗାଡ଼ି ଭଡ଼ା ହେଉ ସେ ଅଲଗା ପ୍ରକାର ଖର୍ଚ୍ଚ ହେଉ ସବୁ ପ୍ରକାର ଖର୍ଚ୍ଚ ହେଇଯାଆନ୍ତା, କିନ୍ତୁ ସେଇଟା କମ୍ ଖର୍ଚ୍ଚରେ ସେଇ ଖର୍ଚ୍ଚଟା ବହୁତ କମ୍, ନା ଗାଡ଼ି ଭଡ଼ା ଆମକୁ ପଡ଼ିଲା, ନା କେଉଁ ଡକ୍ଟର କନସଲଟେସନ୍ ପାଇଁ ଆମକୁ ପଇସା ପଡ଼ିଲା, ସେଇ କମ୍ ଖର୍ଚ୍ଚରେ ଆମେ ଏଇଠି ଭଲ ଭଲ ଇଣ୍ଡିଆର ଭଲ ଭଲ ଡକ୍ଟରମାନଙ୍କ ସହିତ ଆମେ କନସଲ୍ଟ କରିପାରିବା ଏବଂ ଆମେ ତା'ର ବେନିଫିଟ୍ ପାଇପାରିବା।